ଶେଷ ହେଲା ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜା। ଏବେ ବିଦାୟର ବେଳ, ମାଙ୍କୁ ମେଲାଣି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ବିରାଟ ପଟୁଆର ଧାଡ଼ିକୁ ଧାଡ଼ି ମେଢ, ଘଣ୍ଟ ଘଣ୍ଟାରେ ଉତ୍ସବ ମୁଖରିତ ପରିବେଶ, ଭକ୍ତଙ୍କ ମୁହଁରେ ଆଉ ଶବ୍ଦ ନାହିଁ, କାହିଁକି ନା ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ମାଙ୍କ ପାଇଁ। ଏ ଦୃଶ୍ୟ ହେଉଛି କଟକ ସହରର। ରୌପ୍ୟ ନଗରୀ କଟକ ସହରରେ ବ୍ୟାପକ ବନ୍ଦୋବସ୍ତ, ଧାଡ଼ିରେ ଧାଡ଼ିରେ ପୁରୀଘାଟସ୍ଥିତ ଦେବୀଗୋଡ଼ାରେ ଗୋଟିଏ ପରେ ଗୋଟିଏ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ କରାଯାଉଛି ବିସର୍ଜନ। କଟକ ସହରରେ ପାଖାପାଖି 173 ମେଢ ଆଜି ବିସର୍ଜିତ ହେବାକୁ ଯାଉଛି। ଦେବୀଗୁଡ଼ାରେ କଟକ ମହାନଗର ନିଗମ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ହେଉଛି ବିସର୍ଜନ। କମିଶନରେଟ୍ ପୋଲିସର ଗାଇଡ୍ଲାଇନ୍କୁ ପାଳନ କରି ଭସାଣି ଶୋଭାଯାତ୍ରା କରୁଛନ୍ତି ପୂଜା କମିଟି। ସୁରକ୍ଷା ଦୃଷ୍ଟିରୁ 65 ପ୍ଲାଟୁନ୍ ପୋଲିସ ଫୋର୍ସ, ବରିଷ୍ଠ ପୋଲିସ ଅଫିସର, କ୍ୟୁଆର୍ ଟିମ୍, କେନ୍ଦ୍ରୀୟ ସୁରକ୍ଷା ବାହିନୀକୁ ମୁତୟନ କରାଯାଇଛି। ଭସାଣି ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ଲାଗୁ କରିଛି କମିଶନରେଟ୍ ପୋଲିସ। ଅସାମାଜିକଙ୍କ ଉପରେ ନଜର ରଖିଛି 444 ସିସିଟିଭି କ୍ୟାମେରା। କଟକର ଭସାଣି ଉତ୍ସବ ହେଉଛି ନିଆରା, ସମଗ୍ର ରାଜ୍ୟ ପାଇଁ ଦେଶ ପାଇଁ ଗୋଟେ ବାର୍ତ୍ତା ଦିଏ। ଏଠି ଦଳମତ ନିର୍ବିଶେଷରେ ଆମେ ସମସ୍ତେ ପୂଜା କମିଟିରେ ଯାଇ ସବୁଠୁ ଆମର ବୟୋଜ୍ୟେଷ୍ଠ ଏବଂ ସବୁ ସମ୍ମାନିତ 27 ବର୍ଷ ଧରି ଆମ ସମୂହକୁ ନେତୃତ୍ୱ ଦେଇ ଆସୁଛନ୍ତି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର। ଲମ୍ବା ଲାଇନ, ବାଜା ଘଣ୍ଟ ଘଣ୍ଟାର ରୋଷଣୀ, ବରମୁଣ୍ଡା, ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼ ମା ଦୁର୍ଗାଙ୍କ ମୂର୍ତ୍ତି ବାହାରିଛି ଶୋଭାଯାତ୍ରାରେ। ଏନ୍ଜିଟି ଯେଉଁ ତାଙ୍କର ଦେଇଛନ୍ତି ଏସ୍ଓପି, ସେ ଏସ୍ଓପି ଭିତରେ 65 ଡେସିବେଲ୍ ଦେଇଛନ୍ତି, କିନ୍ତୁ ବହୁ ସମୟରେ ଦେଖାଯାଇଛି ପୂଜା କମିଟିର କର୍ମକର୍ତ୍ତାମାନେ ଏବଂ ଡିଜେ ମାଲିକମାନେ ସେ ସାଉଣ୍ଡକୁ ଅତ୍ୟଧିକ ମାତ୍ରାରେ ଦେଇକି ବଜାନ୍ତି, ଯାହାଦ୍ୱାରା ପରିବେଶ ଖରାପ ହେଉଛି, ଲୋକଙ୍କର ହାର୍ଟବିଟ୍ ହେଉଛି, ସେମାନଙ୍କର ଅସୁବିଧା ସମ୍ମୁଖୀନ ହେଉଛି। ତେଣୁ ପ୍ରଶାସନ ଯେଉଁ କଡ଼ା ନିଷ୍ପତ୍ତି ନେଇଛି ତାକୁ ଭସାଣି କମିଟି, ପୂଜା କମିଟି ସମସ୍ତେ ପାଳନ କରିଛନ୍ତି, କରିବେ ମଧ୍ୟ ଆମର ଦୃଢ଼ ବିଶ୍ୱାସ। ଯେଉଁମାନେ ନିଶାଶକ୍ତ ତାଙ୍କୁ କାଢ଼ି ଦିଆଯିବ, ତାଙ୍କୁ କମିଟିଆ କାଢ଼ିବ, ନହେଲେ ପୋଲିସ ହାତରେ ତାଙ୍କୁ ଜିମା ଦିଆଯିବ। ଇଏ ହେଲା ପ୍ରଶାସନର କଥା। ମୂର୍ତ୍ତି ବିସର୍ଜନ ପାଇଁ ଦୟାନଦୀ, କୁଆଖାଇ, ଟଙ୍କପାଣି ସାଇ ମନ୍ଦିର ଆଦି ସ୍ଥାନରେ ଖୋଳାଯାଇଥିବା ଅସ୍ଥାୟୀ ପୋଖରୀକୁ ନିଆଯାଇଛି ମୂର୍ତ୍ତିଗୁଡ଼ିକୁ। ସମସ୍ତ ପୂଜା ମଣ୍ଡପ ନିୟମ ସହ ପରିବେଶ କଥା ଚିନ୍ତା କରି ବିସର୍ଜନ କରନ୍ତୁ ବୋଲି ବିଏମ୍ସି ପକ୍ଷରୁ ନିବେଦନ କରାଯାଇଛି। ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୋଭାଯାତ୍ରା ବେଳେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 35 ଏଡ୍ପୋଷ୍ଟ କରାଯାଇଛି। ନଦୀ ପ୍ରଦୂଷଣକୁ ରୋକିବା ପାଇଁ ଏବଂ ଆମର ଯେଉଁ ପୋଖରୀ ଗୁଡ଼ିକ ରହିଛି, ଜଳାଶ୍ରୟ ଗୁଡ଼ିକ ରହିଛି, ତାର ପ୍ରଦୂଷଣକୁ ରୋକିବା ପାଇଁ ବିଏମ୍ସି ତରଫରୁ ସବୁବେଳେ ଚେଷ୍ଟା କରାହେଇଛି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ତାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି କଥା କୁହନ୍ତୁ ବା ପୂଜା ସାମଗ୍ରୀ କଥା କୁହନ୍ତୁ ଏଇ ପୋଖରୀରେ ପକାଇବେ। ଯଦି ଆମେ ଏଇଠି ପକାଇଦେବା ତାହେଲେ ଆମ ପାଇଁ ଆଉ ଅସୁବିଧା ହେବନି, ଆମେ ତାକୁ ଉଠାଇକି ନେଇକି ରଖି ଟ୍ରିଟମେଣ୍ଟ କରିପାରିବୁ ପରବର୍ତ୍ତୀ ପର୍ଯ୍ୟାୟରେ। ତେବେ ଚଳିତ ବର୍ଷ ଭସାଣି ଉତ୍ସବରେ ସାମିଲ ହେବନି ପୁରୁଣା ଷ୍ଟେସନ ବଜାର ପୂଜା କମିଟି। ଡିଜେ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ଭସାଣି ବନ୍ଦ କରିଛି ପୂଜା କମିଟି। ଡିଜେ ବଜାଇବା ପାଇଁ ହାଇକୋର୍ଟରୁ ଅନୁମତି ଆଣିବା ପରେ ବି ଅନୁମତି ଦେଇନି ପୋଲିସ। ପୋଲିସ କମିଶନର କହୁଛନ୍ତି, ଡେପୁଟି କମିଶନର କହୁଛନ୍ତି, ସେମାନେ ମୁଁ କହିଥିଲେ ହାଇକୋର୍ଟ ଅର୍ଡ଼ର ଦେଖାଇଥିଲୁ, ସେ ହାଇକୋର୍ଟ ଅର୍ଡ଼ର ପରେ ଦେଖାଇଥିଲା ପରେ ଥାନା ଲୋକାଲ ଥାନା କହୁଛନ୍ତି ବର୍ତ୍ତମାନ ଆମେ ତୁମ ପରମିଶନ ଦେବୁନି, ତୁମେ ଛାଡ଼ିବୁନି, ସିଜ୍ କରିବୁ। ହାଇକୋର୍ଟ ଅର୍ଡ଼ରଟାକୁ ଏମାନେ ଅବମାନନା କରୁଛନ୍ତି, ପ୍ରଶାସନ ଅବମାନନା କରୁଛି। ଆଉ ଯଦି ହାଇକୋର୍ଟ ଉପରେ ପ୍ରଶାସନ ଯଦି ଅବମାନନା କରିଦେବ ତାହେଲେ ଆମେ ରହିବୁ ଶାନ୍ତି ଶୃଙ୍ଖଳା ଭାବେ ରହିବୁ ଏଠି ଆଉ କ'ଣ ଅଛି? ସେପାରେଟ ଅଲଗା ଭସାଣି ଆମେ କରୁନି, ଆମେ ଭସାଣି କରିବୁ ହିଁ ନାହିଁ। ସେହିପରି ବାଲେଶ୍ୱର ମଧ୍ୟ ମାଙ୍କୁ ମେଲାଣି ଦିଆଯାଇଛି। ବିଭିନ୍ନ ପୂଜା ମଣ୍ଡପର ମେଢ଼ ରୋଷଣୀରେ ବାହାରିବା ପରେ ସେମାନଙ୍କୁ ବିସର୍ଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।